ଏଠି ଚାରିଆଡେ ଜଙ୍ଗଲ ଆଉ ସମସ୍ତେ ଗୋଟାଏ ଗୋଟାଏ ପଶୁ। ଆଉ ଯେତେବେଳେ ଭଗବାନ 10 ଅବତାର ହେଇଥିଲେ ତାପରେ ଆଉ ଗୋଟେ ଅବତାର ହେଇଥିଲା। ସେ ଅବତାରର ନାଁ କଣ ଜାଣିଛୁ? ଜାନୁଆର ଜାନୁଆର ଜାନୁଆର। ଆଜି ମୁଁ ମଣିଷରୁ ଜାନୁଆର ପାଲଟି ଯିବି। ଜାନୁଆର। କାହିଁକି ହାଣିବାକୁ? ତମେ ଠିଆ ହଉନ। ମୋ ପ୍ରିନ୍ସ ବରାଳ ଆଉ ଭାରି ଶାନ୍ତ ଶିଷ୍ଟ, ଭାରି ସରଳ। ଆଉ ଥରେ ମୁଣ୍ଡ ବିଗିଡି ଗଲେ ପୁରା ଅସମ୍ଭାଳ। ହେଲେ ମ୍ୟାଡାମ, ମୋର ଗୋଟିଏ ରାତି ପାଇଁ ସେ ପ୍ରୀତି ଦରକାର। ପ୍ରୀତି, ତା ରଙ୍ଗ ଆଉ ତା ରଙ୍ଗ ଜାଣିଲେ ଆପଣ ଟିକେ ଛାନିଆ ହେଇଯିବେ। ତା ରଙ୍ଗଟା ହେଲା ଦୁଧ ଅଳତା ଆଉ ପେଣ୍ଟା ଫେଣ୍ଟି।